ସୁରଲିଂ ରମ୍ବାପୁର ଘାଇକୁ ନେଇ ବଢିଲା ବିବାଦ। ବଢିପାରେ ମାମୁ ଭଣଜାଙ୍କ ପାଇଁ ଅଡୁଆ। ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଟିମ୍, ସ୍ଥିତି ପରଖିଲା, ସିବିଆଇ ତଦନ୍ତ ପାଇଁ ଦାବି କଲା। ଘଟଣାର ବିଧିବଦ୍ଧ ତଦନ୍ତ ଦାବି କରିଛି ଦଳ। ଘଟଣାର ତଦନ୍ତ ଅବସରପ୍ରାପ୍ତ ଓ ଜଣେ କାର୍ଯ୍ୟରତ ଜଜ୍ଙ୍କ ଦ୍ୱାରା କରାଇବାକୁ ଦାବି କରିଛି କଂଗ୍ରେସ। ଏହାସହ ସିବିଆଇ ତଦନ୍ତ କଥା ବି ଉଠାଇଛି। ତ୍ୱରିତ ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଇରିଗେସନ ଡିପାର୍ଟମେଣ୍ଟର ଯଦି ପେଟ୍ରୋଲିୟମ ଟିମ୍ ଥିଲା ତ ଏଠି ତାଙ୍କର କେଉଁ ଲୋକମାନଙ୍କୁ ଜଗା ଯାଇଥିଲା ତାଙ୍କର ଗୋଟିଏ ଲିଷ୍ଟ ଦିଅନ୍ତୁ କି କେଉଁ ଲୋକମାନଙ୍କର ଇନଭଲ୍ଭମେଣ୍ଟ ଏଇଠି ଥିଲା, କେଉଁ ଲୋକମାନେ ଏଟାକୁ ଜଗିଥିଲେ। ଯଦି ଜଗିଥିଲେ ତ ଯଦି ଆପଣଙ୍କ ମିର୍ଜାପୁର ଆଉ ମିର୍ଜାପୁର ପାଖରେ ଯଦି ଭୋଳ ସୃଷ୍ଟି ହେଇଥିଲା, ସେଠି ଲାଇଟ୍ ଲଗା ହେଇକି ଜଗା ଯାଇଥିଲା, ତ ଏଠି ତ ଭୋଳ ସୃଷ୍ଟି ହେଇନି, ଏଠି କାହିଁକି କାହାକୁ ଜଗା ଯାଇନି? ତା ମାନେ ଏଇଟା ଇଟ୍ସେଲ୍ଫ ଡାଇନାମାଇଟ୍ ଲଗେଇକି ଭଙ୍ଗା ଯାଇଛି ୟା କିଛି ଅନ୍ୟାଚୁରାଲ ପ୍ରୋସେସରେ ଏଟାକୁ ଭଙ୍ଗା ଯାଇଛି। ଆମର ଆର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ। ରାତିରେ ଯେତେବେଳେ ଘାଇ ଭାଙ୍ଗିଲା ତା ପୂର୍ବରୁ ସେ ଇନଫର୍ମେସନ୍ ପାଇବେ, ତା ପୂର୍ବରୁ ସେମାନେ ବୁଲୁଥିବେ, ଜାଣିପାରିବେ। ଏ କଥା ଗୁଡ଼ିକୁ ଏପର୍ଯ୍ୟନ୍ତ ଜଣାପଡ଼ୁଛି ଯେ ସେମାନେ ନାହାନ୍ତି, ତାର କାହା ସାଙ୍ଗରେ ତାଙ୍କର ସଲା ଅଛି ବା ସରକାରଙ୍କର ନିଷ୍କ୍ରିୟତା। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ରାଜରାସ୍ତାକୁ ଓହ୍ଲାଇବ ଦଳ, ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ଦୁଇ ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି ଅଲାଯୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରୀ କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରୀ କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲ୍ଭ, ଗୋଟେ 14 ବର୍ଷ ହେଲାଣି ଗୋଟେ ଯାଇ ଏଇଠି ରହିଛି, ଇନକ୍ୱାରୀ 20 ବର୍ଷ ହେଲାଣି, ତେଣୁ ଇନକ୍ୱାରୀ କରିକି ଦଣ୍ଡ ବିହିତ ଦଣ୍ଡ ଦିଆଯାଉ। ଯେତେବେଳେ ଜିଲ୍ଲାପାଳ ଖୋଦ ନିଜେ କହୁଛନ୍ତି ଇଟ୍ ଇଜ୍ ମ୍ୟାନ୍ ମେଡ୍, ଇରିଗେସନ୍ ଡିପାର୍ଟମେଣ୍ଟ ଅଭିଯୋଗ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବାନ୍ଧୁ ନାହିଁ? ତେଣୁକରି ଆମର ଡିମାଣ୍ଡ ହେଉଛି ପୋଲିସ ଯିଏ ଦୋଷୀ ତାକୁ ବାନ୍ଧନ୍ତୁ ଏବଂ ଦଣ୍ଡ ଦିଆଯାଉ। ବୁଧଲିଙ୍ଗ ରମ୍ବାପୁର ରାସ୍ତାରେ ଘାଇ ମନୁଷ୍ୟକୃତ। 24 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ନଦୀବନ୍ଧ ରାସ୍ତାକୁ ଡାଇନାମାଇଟ୍ ଲଗାଇ ଉଡ଼ାଇ ଦେବା ଅଭିଯୋଗ ଆସିଥିଲା। ଆଉ ବିବାଦକୁ ଆସିଛନ୍ତି ଖୋଦ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କର ମାମୁଁ ନରେନ୍ ଓରଫ ବାଦଲ ଜେନା। ବନ୍ଧରେ ଫାଟ ହେବା ଘଟଣା ପରେ ବିଧାୟକଙ୍କ ଜେଇ ମାମୁଁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ମାନିଥିଲେ ଜିଲ୍ଲାପାଳ ଓ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜେଇ ମାମୁଁଙ୍କୁ ବିଧାୟକ ଭଣଜା। ବିବାଦରେ ଜିଲ୍ଲା ପ୍ରଶାସନର ଭୂମିକା, ବିଜେପି ପରେ କଂଗ୍ରେସ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।